ତୋଫାନ ଜେନାଙ୍କ ରଚିତ ଗୀତି କବିତା ସଂକଳନ ପ୍ରେମ ପାରିଜାତର ଶୁଭ ଲୋକାର୍ପଣ ଉତ୍ସବ। ତୋଫାନ ଜେନାଙ୍କ ରଚିତ ଗୀତି କବିତା ସଂକଳନ ପ୍ରେମ ପାରିଜାତର ଲୋକାର୍ପଣ ଉତ୍ସବରେ ହାଜିପୁର ସ୍ଥିତ ପ୍ରଜ୍ଞା ବିହାର ଜେନେସିସ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ଆନୁକୂଲ୍ୟରେ ଗୀତକବି ବାମଦେବ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବ ହୋଇଯାଇଛି। ଉଦ୍ଘାଟକ ଭାବେ ଆକାଶବାଣୀ କଟକ କେନ୍ଦ୍ରର ଅବସରପ୍ରାପ୍ତ ନିର୍ଦ୍ଦେଶକ ଡକ୍ଟର ଦୀପକ ସାମନ୍ତରାୟ, ମୁଖ୍ୟ ଅତିଥି ଭାବେ ଓଡ଼ିଆ ଗୀତିକବି ମନୋଜ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ ସାହିତ୍ୟିକ ଡକ୍ଟର ସି ଚରଣ ଦାସ, ସମ୍ମାନୀୟ ଅତିଥି ଭାବେ ଅଧ୍ୟାପିକା ପ୍ରତିଭା ସାହୁ, ସାହିତ୍ୟିକ ରାଜକିଶୋର ଦାସ, ଗୀତକବି ବିପିନ ମହାନ୍ତି, ପ୍ରେମ ପାରିଜାତର ସ୍ରଷ୍ଟା ତୋଫାନ ଜେନା ଯୋଗ ଦେଇଥିଲେ। ଅତିଥି ପରିଚୟ ଦେଇଥିଲେ କବି ପୀତାମ୍ବର ମହାପାତ୍ର। ଏହି ପରିପ୍ରେକ୍ଷୀରେ ତୋଫାନ ଜେନାଙ୍କ ଗୀତି କବିତା ସଂକପନ ପ୍ରେମ ପାରିଜାତ ପୁସ୍ତକକୁ ଅତିଥିମାନେ ଲୋକାର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ କବିୟତ୍ରୀ ପ୍ରିୟତମା ସାହୁ ସଂଯୋଜନା କରିଥିଲେ। ଉପସ୍ଥିତ କବି କବିୟତ୍ରୀମାନେ ସ୍ୱରଚିତ କବିତା ପାଠ କରିଥିଲେ। ବିରିଡ଼ିରୁ ଅଭୟ ଜେନାଙ୍କ ରିପୋର୍ଟ, ଓ ନ୍ୟୁଜ୍।